ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ୍ ଶ୍ରୀମନ୍ଦିର ରୋଷଶାଳା ଚୁଲିଭଙ୍ଗା ଘଟଣାରେ ଥାନାରେ ଏତଲା ପରେ ଜଣେ ଚିହ୍ନଟ ଅନ୍ୟମାନଙ୍କୁ ଚିହ୍ନଟ ପାଇଁ ଏବେ ବି ଚାଲିଛି ସିସିଟିଭିର ଯାଞ୍ଚ ବାଣୀ ବିହାରରେ ପୁଣି ଛାତ୍ର ଅସନ୍ତୁଷ୍ଟ ନର୍ସିଂ ବିଭାଗରେ ଅବ୍ୟବସ୍ଥା ନେଇ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଖୁସି ଖବର ଓଡ଼ିଶାରେ ଧୀରେ ଧୀରେ ନିଜ ସ୍ଥିତି ହରାଉଛି କରୋନା ଚବିଶ ଘଣ୍ଟାରେ ପାଞ୍ଚ ଆକ୍ରାନ୍ତ ଚିହ୍ନଟ ଆସନ୍ତା ଛଅ ତାରିଖରେ ଲଘୁଚାପ ହେବା ନେଇ ପାଣିପାଗ ବିଭାଗର ସୂଚନା କରୋନା ଔଷଧ ଉପରେ ପାଞ୍ଚ ପରସେଣ୍ଟ ଜିଏସ୍ଟି ଆଦାୟ କରାଯାଉଛି କହିଲେ କେନ୍ଦ୍ର ସରକାର କୋଟିଆକୁ ନେଇ ଆନ୍ଧ୍ରରେ ନୂଆ ଚାଲ୍ ଆନ୍ଧ୍ର ନୂତନ ମାନଚିତ୍ରରେ ଓଡ଼ିଶାରେ ଅଠେଇଶଟି ଗ୍ରାମ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନ ଶେଷ ହେବା ପରେ ଏବେ ପ୍ରାଥମିକ ସମବାୟ ସମିତି ସଦସ୍ୟ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି ବେଧଡ଼କ ଚାଲିଛି ବ୍ରାଉନ୍ ସୁଗାର କାରବାର ପୁରୀରୁ ବିପୁଳ ପରିମାଣରେ ଧଳାଜହର ଜବତ ଭୟଙ୍କର ସିରିଜ୍ ଦୁର୍ଘଟଣା ଜଣକୁ ବଞ୍ଚାଇବାକୁ ଯାଇ କାର୍ ଉପରେ ମାଡ଼ିଗଲା ହାଇୱା ରସଲଗଡ଼ ଭୁବନେଶ୍ୱର ଜଣଙ୍କର ମୃତ୍ୟୁ ଭାରତରେ ଛଅ ନମ୍ବର ସ୍ଥାନରେ ରହିଛି ଝାରସୁଗୁଡ଼ାରେ କ୍ୟାନସର ରୋଗୀଙ୍କ ସଂଖ୍ୟା ସମ୍ପତ୍ତି ପାଇଁ ବୃଦ୍ଧା ମା'ଙ୍କୁ ଇଟାତଳେ କବର ଦେବା ପାଇଁ ଉଦ୍ୟମ କଲେ ପୁଅ ବୋହୂ ଯାଜପୁର ଆଜି ପୁଣି ଥରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର ଚଉଦ ଦିନରେ ବାର ଥର ବଢ଼ିଲାଣି ତେଲ ଦର କେଜି ପିଛା ଦୁଇ ଟଙ୍କା ପାଞ୍ଚ ପଇସା ବଢ଼ିଲା ସିଏନ୍ଜି ଇନ୍ଧନ ଗ୍ୟାସ୍ ରାଜ୍ୟଗୁଡ଼ିକରେ ମାଗଣା ବଣ୍ଟାକୁ ନେଇ ବାବୁଙ୍କ ଚିନ୍ତା ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବରିଷ୍ଠ ସଚିବ କହିଲେ ରୁକ୍ ନ ଲଗାଇଲେ ଉପୁଜିବ ଶ୍ରୀଲଙ୍କା ଭଳି ପରିସ୍ଥିତି ଆଜିଠାରୁ ଆନ୍ଧ୍ରପ୍ରଦେଶରେ ଜିଲ୍ଲା ସଂଖ୍ୟା ବଢ଼ିଲା ଏନେଇ ରାଜ୍ୟ ଜଗନ୍ ସରକାର ଘୋଷଣା କରିଛନ୍ତି ଏହି ଅନୁସାରେ ଆନ୍ଧ୍ରରେ ବର୍ତ୍ତମାନ ମୋଟ ଛବିଶଟି ଜିଲ୍ଲା ହେଲା ପୂର୍ବରୁ ଏହି ରାଜ୍ୟରେ ତେରଟି ଜିଲ୍ଲା ଥିଲା ଯୋଗୀଙ୍କ ପାଇଁ ଥରହର ଅପରାଧୀ ଏନ୍କାଉଣ୍ଟର ଭୟରେ ଆତ୍ମସମର୍ପଣ କଲେ ଦୁଇ ଅଭିଯୁକ୍ତ ଉତ୍ତରାଖଣ୍ଡରେ ଜଣେ ମହିଳା ନିଜର ସବୁ ସମ୍ପତ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନାଁରେ କରିଦେଇଛନ୍ତି ଶ୍ରୀଲଙ୍କାରେ ଗଠନ ହୋଇପାରେ ସର୍ବଦଳୀୟ ସରକାର ସବୁ ରାଜନୈତିକ ଦଳ ପ୍ରତିନିଧିଙ୍କୁ ମନ୍ତ୍ରୀ ପଦ ଗ୍ରହଣ କରିବାକୁ ରାଷ୍ଟ୍ରପତିଙ୍କ ଅନୁରୋଧ କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଚୟନ କରିବା ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଇମ୍ରାନ୍ ଖାନ୍ ସୁପ୍ରିମକୋର୍ଟରେ ଅବସରପ୍ରାପ୍ତ ବିଚାରପତିଙ୍କ ନାମକୁ ନେଇ ଚର୍ଚ୍ଚା ପ୍ରଧାନମନ୍ତ୍ରୀ ଆସନରେ ଯିଏ ବି ବସନ୍ତୁ ନା କାହିଁକି ପାକିସ୍ତାନରେ ସେନା ହିଁ ଶାସନ କରିବ କହିଲେ ଶଶି ଥରୁର୍ ନାବାଳିକାଙ୍କୁ ଦୁଷ୍କର୍ମ କରୁଛନ୍ତି ଓ ମହିଳାଙ୍କୁ ମରଶରୀରରେ ଛକ ପକାଉଛନ୍ତି ରୁଷ ସୈନିକ ୟୁକ୍ରେନ୍ ସାଂସଦରେ ଅଭିଯୋଗ ଆଣିଲେ ଭାରତୀୟ ସେନାର ହେଲିକପ୍ଟର ହଠାତ୍ ଯାନ୍ତ୍ରିକ ତ୍ରୁଟି ହିମାଚଳରେ ଓନାରେ କରାଗଲା ଏମର୍ଜେନ୍ସି ଲ୍ୟାଣ୍ଡିଂ